ନମସ୍କାର, ଜୟ ଜଗନ୍ନାଥ। ନିଜ ସହିତ ଲଢ଼ିବା ଅପେକ୍ଷା ଅନ୍ୟ ସହିତ ଲଢ଼ିବାକୁ ବହୁତ ସହଜ ଲାଗିଥାଏ। ଅନ୍ୟକୁ ବହୁତ ସହଜରେ ବତେଇ ଦେବେ, ମୁଁ ଜଣେ ସଚୋଟ ମଣିଷ। କିନ୍ତୁ ଥରେ ନିଜ ସାମ୍ନାରେ ନିଜକୁ ପ୍ରମାଣିତ କରି ଦେଖନ୍ତୁ, ଆପଣ କେତେ ସଚୋଟ ଅଛନ୍ତି, ଏଇଟା ନିଜେ ଜାଣିପାରିବେ। ଆପଣଙ୍କ ଭିତରେ ଯେଉଁ ମଣିଷଟା ଅଛି ନା, ସେ ସବୁ ଦେଖୁଛି, ସବୁ ଜାଣୁଛି। ତାକୁ ଆପଣ କେମିତି ଲୁଚେଇବେ? ଅନ୍ୟ ସାମ୍ନାରେ ନିଜର ଦୋଷ ଆପଣ ସିନା ଲୁଚେଇ ଦେବେ, କିନ୍ତୁ ନିଜ ପାଖରେ ଆପଣ କେମିତି ଲୁଚେଇବେ? ହୁଏତ ଦୁନିଆ ଲୋକଙ୍କ ଆଗରେ ଆପଣ ବଡ଼ ବନି ଯାଇପାରନ୍ତି, କିନ୍ତୁ ନିଜ ପାଖରେ ଆପଣ ବଡ଼ କେମିତି ବନିବେ? ଦୁନିଆ ସାମ୍ନାରେ ଯେଉଁମାନେ ମିଛର ଲଢ଼େଇ ଲଢ଼ୁଛନ୍ତି ନା, ଥରେ ନିଜ ସହିତ ଅସଲି ଲଢ଼େଇ ଲଢ଼ନ୍ତୁ। ମୁଁ ମାନୁଛି, ଅସଲି ଲଢ଼େଇ ଲଢ଼ିବାକୁ ଟିକେ ମୁସ୍କିଲ ଲାଗିବ, ଟିକେ କଷ୍ଟ ଲାଗିବ, କିନ୍ତୁ ସେଥିରେ ଆପଣଙ୍କୁ ଅସଲି ଲାଭ ବି ମିଳିବ। ନକଲି ଲଢ଼େଇ ଲଢ଼ି ନିଜର ସମୟ ବର୍ବାଦ କରିବା ଅପେକ୍ଷା ତାଠୁ ଭଲ ନିଜ ସହିତ ଥରେ ଅସଲି ଲଢ଼େଇ କରି ଦେଖନ୍ତୁ। ଗୋଟେ ଉଦାହରଣ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। 5 ଟଙ୍କାରେ ବିଷ ମିଳୁଛି ଆଉ 50 ଟଙ୍କାରେ ଡାଳିମ୍ବ ରସ ମିଳୁଛି। ଏଠି ଅଧିକାଂଶ ଲୋକ ମହଙ୍ଗା ବୋଲି କହି ଡାଳିମ୍ବ ରସକୁ ମନା କରିଦେବେ। ଆରେ ଭାଇ, ସେଇଟା 5 ଟଙ୍କାରେ ମିଳୁଛି ସତ, କିନ୍ତୁ ସିଏ ତୁମକୁ ବର୍ବାଦ କରିଦେବ। ବାହାରର ଲଢ଼େଇ ଲଢ଼ିବାକୁ ସହଜ ଲାଗିଥାଏ, କାରଣ ଶସ୍ତାରେ ମିଳିଯାଉଛି ନା, ମାତ୍ର 5 ଟଙ୍କାରେ। କିନ୍ତୁ ମନେ ରଖନ୍ତୁ, ସେ ତୁମକୁ ବର୍ବାଦ କରିବ, କାରଣ ସେଇଟା ଗୋଟିଏ ବିଷ। ସେଥିରେ 5 ଟଙ୍କା ବି ହରେଇବେ ଆଉ ତାର ପ୍ରତିବଦଳରେ ଆପଣ ବିଷ ପାଇବେ। ଅସଲି ଲଢ଼େଇ ଟିକିଏ ମହଙ୍ଗା ଲାଗିବ ସତ, କିନ୍ତୁ ସେଥିରେ ହିଁ ଆପଣଙ୍କୁ ଅସଲି ଲାଭ ମିଳିବ। ଆପଣ ଏମିତି ବି କହିପାରିବେନି ନା, 5 ନା 50, ମୁଁ ତ ଟଙ୍କାଟିଏ ବି ଖର୍ଚ୍ଚ କରିବିନି। ଆଉ ଯିଏ ଏମିତି କହୁଛି ନା, 5 ନା 50, ତାହେଲେ ଆପଣ ବୁଝିଯାଆନ୍ତୁ, ସେ 5 ବାଲା ଶସ୍ତା ଏରିଆ ଭିତରେ ହିଁ ଅଛି ଆଉ ବାହାରର ଲଢ଼େଇ ଲଢ଼ୁଛି। ଧନ୍ୟବାଦ। କିନ୍ତୁ ଶେଷରେ ଗୋଟେ କଥା କହିବି, କମେଣ୍ଟ ବକ୍ସରେ ଆପଣମାନେ ଲେଖିକି ନିଶ୍ଚୟ ଜଣାନ୍ତୁ, ଆପଣ କେଉଁଠି ଅଛନ୍ତି, 5 ବାଲା ଶସ୍ତା ଏରିଆ ଭିତରେ ନା 50 ବାଲା ମହଙ୍ଗା ଏରିଆ ଭିତରେ।